ମାନେ ଇଏ ହଉଛନ୍ତି ସେଇ ମହର୍ଷି ମହିଳା ଯୋଉ ତୃଷ୍ଣା ଜଙ୍ଘ ଛାତି ପେଟ ଦେଖେଇକି ନାଚୁନି ସେ ହଉଛନ୍ତି ତାଙ୍କରି ମା। ଆଉ ତାଙ୍କରି ମା ରାହୁଲଙ୍କ ପରିବାର ବିଷୟରେ କଣ କହୁଛନ୍ତି ଟିକେ ଶୁଣନ୍ତୁ, ତାପରେ ଆମେ ବି ଏମିତି ଏମିତି କରି ଚାଞ୍ଚି ଦବୁ, ପୁରା ଏମିତି ଚାଞ୍ଚି ଦବୁ। ପିଲା ଅଛି ନା ନାଇଁ ଶାଶୁ ନଣନ୍ଦ ପିଲା ଯଦି ଥାନ୍ତେ ଆଉ ଝାମେଲା କରିନଥାନ୍ତେ, ସେଥିପାଇଁ ପିଲା ନାହିଁ ବୋଲି ତାଙ୍କର ଏଇ ଷଡ଼ଯନ୍ତ୍ର ଚଲେଇଲେ। କୋଉଠି ପୁଅ ମରିଛି ତମେ ଶାଶୁ ନଣନ୍ଦ ଏଇ ଟେଷ୍ଟ କରିବ? ଆପଣ ନିଜେ ଭାବନ୍ତୁ ସେ କୋଉ କାଟର ଭିଲିଆନ ସବୁ। ମାନେ ମଣିଷ ଏମିତି ଦେଖିଛି, ଏମିତିଆ ଫ୍ୟାମିଲି ମୁଁ କୋଉଠି ଦେଖିନି। ଆଲୋ ଆଲୋ କଣ କହୁଛୁ? ରାହୁଲର ଭଉଣୀ ଆଉ ତୋ ମା ତୋ ଝିଅକୁ ଟର୍ଚର କରୁଥିଲେ, ତୋ ଝିଅର ଗର୍ଭ ଚେକ୍ କରୁଥିଲେ। ଆଉ ତୋ ଝିଅର ଗର୍ଭ ଚେକ୍ କରନ୍ତେନି କି? ଆରେ ତାର ପୁଅଟା ମରିଯାଇଛି ବା, ତାର ଶେଷ ସନ୍ତକ ତା ବୋହୁ ଗର୍ଭରେ ଅଛି ନା ନାଇଁ ସେ ଦେଖିବେନି? ଆଉ ସେଇଟା ଦେଖିଲେ ତମକୁ ଦୋଷ ଲାଗୁଛି ନା କି? 8 ଦିନ ପରେ ଦେଖିଲା ନା କି? ସେ ଯୋଉଦିନ ମରିଗଲା ତା ପରଦିନ ବି ଚେକ୍ କରିବା କଥା, ବୁଝିପାରିଲ? ଆରେ ତା ଭେଣ୍ଡା ଟୋକାଟା ମରିଯାଇଛି, ଆଉ ତାର ପୁଅ ନାହିଁ, ସେ ଚେକ୍ କରିବନି? ତାର ଅନ୍ତିମ ଆଶା ଅଛି ନା ନାଇଁ? ସେଇଟା କ'ଣ କ୍ରାଇମ୍ ହେଇଯିବ? ହଁ, ତମେ ହେଇଟା ତାଙ୍କ ଉପରେ ଦୋଷ ଲଦି ଦେଉଛ। ହଁ, ରାହୁଲର ମା ଆଉ ଭଉଣୀ ତୃଷ୍ଣାର ଗର୍ଭ ଚେକ୍ କରିକି ଠିକ୍ କରିଛନ୍ତି, କିନ୍ତୁ ତୁ ଠିକ୍ କାମକୁ ଭୁଲ ଦର୍ଶାଇ ଦେଉଛୁ। ମୁଁ ତୋତେ ଗୋଟେ କଥା କହୁଛି, ତୋ ଝିଅ ଇଣ୍ଟରଭ୍ୟୁରେ କହୁଛି ଯେ ମୁଁ ରାହୁଲ ସହିତ 10ମ କ୍ଲାସରୁ ଥିଲି, 12 ବର୍ଷ ହେଲା ରିଲେସନସିପ୍ରେ ଥିଲି। ତୁ ମା ହେଇକି ତୋ ଝିଅ ରିଲେସନସିପ୍ରେ ତୁ ଜାଣିନୁ? ଯଦି ତୁ ନ ଜାଣିଛୁ ଏମାନେ ତୋ ଝିଅର କ୍ୟାରେକ୍ଟରଟା କ'ଣ ତୁ ନିଜେ ଭାବେ। ଆଉ ଯଦି ତୁ ଜାଣିଛୁ ତାହେଲେ ତୁ ଜାଣିଶୁଣି ଗୋଟେ ତୋ ଝିଅକୁ ପରପୁରୁଷ ସହିତ ରାହୁଲ ସହିତ କଣ୍ଟାକ୍ଟରେ ତୋ ଝିଅକୁ ରଖୁଛୁ, ତାହେଲେ ତୁ ମା ହିସାବରେ କେମିତି ମା? ରାକ୍ଷସୁଣୀ ମା, ଡାଙ୍କିନୀ ମା, ବୁଝିପାରିଲ? ଯୋଉଟେ ମୋତେ ଗୋଟେ ପ୍ରଶ୍ନ ପଚାରିଲା, ତୋ ଝିଅ କ'ଣ ଖାଲି ଆଇ କଣ୍ଟାକ୍ଟରେ ଥିଲା ନା ଅଲଗା କିଛି କଣ୍ଟାକ୍ଟରେ ଥିଲା? ମୁଁ ଜାଣିଛି ତୋ ପାଖରେ ଉତ୍ତର ନଥିବ। ଆରେ ତୋର ଘରର ତ ସମ୍ମାନ ଠିକ୍ ନାହିଁ, ଆଉ ତୁ ପର ଘରକୁ କାହିଁକି କାଦୁ ଫୋପାଡ଼ୁଛୁ? ତା ଘରଟା ଭଲ ଘରଟାକୁ ତମ ଭଳିଆ ପାପିଷ୍ଟି ପାପିନି ଆସିକି ସବୁ ଭାଙ୍ଗିଦେଲ, ବୁଝିଲ? ଆଉ ତମ ଭଳିଆ ମାଇକି ନା ତମ ଭଳିଆ ଝିଅ ଆମେ ସେଟା ବ୍ରହ୍ମାଣ୍ଡରେ ଦେଖିନି। ଆଉ ତା ଘରକୁ ତୁ କ'ଣ କହୁ ଦେଖିନୁ କହିଲ ବୁଢ଼ୀ? ବୁଢ଼ୀ ନିଜ ପରିବାରର 1000 ଅଳିଆ ପର ପରିବାରକୁ ଦେଖାଉଛି ଆଇନା, ଠିକ୍ କରିନାହାନ୍ତି।